ଦେଖନ୍ତୁ 2024 ସାଧାରଣ ନିର୍ବାଚନ ଆମ ପାଇଁ ଗୋଟେ ସ୍ୱାଭିମାନର ପ୍ରଶ୍ନ। ବିଜୁ ଜନତା ଦଳରୁ ମୁଁ ପ୍ରାର୍ଥୀ ହେବାକୁ ଚାହୁଁଛି ଏବଂ ବାୟୋଡାଟା ବି ମଧ୍ୟ ଦେଇଛି। ଆମର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସ ଭାଇଙ୍କ ଉପରେ। ଯେହେତୁ ଯୁବ ପ୍ରତିଭାଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଆମେ ଆଶା ରଖିଛୁ ନିଶ୍ଚିନ୍ତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଉପରେ ଆଶୀର୍ବାଦ ପ୍ରକଟ କରିବେ। ଯେହେତୁ ଆମେ ଦୀର୍ଘ 30 ବର୍ଷ ହେଲାଣି ଲୋକମାନଙ୍କ ସହିତ ସମ୍ପର୍କ, ଆମର 4 ଥର କର୍ପୋରେଟର, 2 ଥର ଜିଲ୍ଲା ସଭାପତି, 2 ଥର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଅଛି। ଲୋକ ସମ୍ପର୍କ ଆମର ବାତ୍ୟାଠାରୁ ଆରମ୍ଭ କରି ବନ୍ୟା, କୋଭିଡ୍ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସାମାଜିକ କ୍ଷେତ୍ରରେ ମଧ୍ୟ ଆମେ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ରଖିଛୁ। ଏ ଲୋକମାନଙ୍କର ଯେଉଁ ଆଭିମୁଖ୍ୟ ଅଛି, ଲୋକମାନଙ୍କର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ପୂରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ଆଶା ସେମାନେ ଚାହୁଁଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆମକୁ ପ୍ରାର୍ଥୀ ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। କାଲି ବି ଆମର ବିରାଟ ଶୋଭାଯାତ୍ରା ହୋଇଥିଲା, ପ୍ରଭୁ ଲିଙ୍ଗରାଜଙ୍କଠାରେ ଆଶୀର୍ବାଦ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ନିଶ୍ଚିନ୍ତ ରୂପେ ଯାହା ବିଚାର କରାଯାଉ କି ନ କରାଯାଉ, ଆମର ଏକାମ୍ରବାସୀଙ୍କର ସ୍ୱାର୍ଥ ପାଇଁ, ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁ ମା ମାଉସୀ, ଯୁବ ଛାତ୍ର ସମସ୍ତେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆଜି ଏ କାର୍ଯ୍ୟକ୍ରମକୁ ବଢ଼େଇ ନେବା ପାଇଁ, ଏ ଯେଉଁ ପ୍ରାର୍ଥୀତ୍ୱ ଆମେ ଜାହିର କରିବା ପାଇଁ, ନିଶ୍ଚିନ୍ତ ରୂପେ ତାକୁ ସାକାର କରାଯିବ। ନିର୍ବାଚନରେ ଲଢ଼ିବା ପାଇଁ ଯେହେତୁ ମୁଁ ପ୍ରସ୍ତୁତ ଅଛି, ଆଗାମୀ ଦିନରେ ନିର୍ବାଚନ ଲଢ଼ିବି। ଆମେ ସମ୍ମାନ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ସାର୍ଙ୍କୁ। ମୋର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ନିଶ୍ଚିନ୍ତ ରୂପେ ଆଶୀର୍ବାଦ ପ୍ରକଟ କରିବେ। ଯଦି ଆମ ପ୍ରତି କିଛି ଅବିଚାର କରାଯାଏ, ନିଶ୍ଚିନ୍ତ ରୂପେ ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ଆମର ଯେଉଁ ଏକାମ୍ରବାସୀ ଭୋଟର ଭାଇ ଓ ଭଉଣୀମାନେ ଅଛନ୍ତି, ମା ମାଉସୀ ଅଛନ୍ତି, ତାର ଜବାବ ଦେବେ ଏବଂ ଆମେ ନିର୍ବାଚନରେ ଅବତୀର୍ଣ୍ଣ ହେବୁ। ଲୋକମାନଙ୍କର ଯାହା ଅଛି ହାବଭାବ ଅଛି ଆମେ ଜାଣିପାରୁଛେ, ଲୋକମାନେ କ'ଣ ଚାହୁଁଛନ୍ତି, ପରିବର୍ତ୍ତନର ସ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଉଠୁଛି। ନିଶ୍ଚିତ ରୂପେ ପରିବର୍ତ୍ତନର ଆବଶ୍ୟକତା ଅଛି, ସେଥିପାଇଁ ଆମେ ରଖିଛୁ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ବିଜୁ ଜନତା ଦଳରୁ ଆମକୁ ଦିଅନ୍ତୁ। ଆମେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଯେତିକି ଆମେ ଦେଖାଇଦେବୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟଦକ୍ଷତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।